ଆପଣ ଦେଖୁଥିବା ଏ ଗାଡ଼ି କୌଣସି ଶୋରୁମ୍ର ନୁହେଁ, କୁତ୍ରା ପୋଲିସ ହାତରେ ଲାଗିଛି ଏ ଗାଡ଼ି। ଏ ଗାଡ଼ି ସବୁ ଏବେ କୁତ୍ରା ଥାନାରେ ଠିଆ ହୋଇଛି, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନାରେ। ତେବେ ପାଖାପାଖି 11ଟି ଗାଡ଼ିକୁ ରିକଭରି କରିବାରେ ସଫଳ ହୋଇଛନ୍ତି କୁତ୍ରା ପୋଲିସ। ତେବେ ଏଇ ଯେଉଁ ଗାଡ଼ିକୁ ଅତି ଚତୁରତାର ସହ ଦୁଇଜଣ କ୍ରିମିନାଲ, ଦୁଇଜଣ ଅପରାଧୀ ଆଖି ପିଛୁଳାକେ ଚୋରି କରି ନେଇଯାଉଥିଲେ ଆଉ ବିଭିନ୍ନ ସ୍ଥାନରେ ଏହାକୁ ବିକ୍ରି କରୁଥିଲେ, ଯାହା ମଧ୍ୟରେ ଅଛି ଜଣେ ବିହାରର ଆଉ ଜଣେ ରାଉଲକେଲା ଅଞ୍ଚଳର, ଦୁଇ ଅପରାଧୀ। ତେବେ ତାକୁ ଧରିବାରେ ସଫଳ ହୋଇଛି କୁତ୍ରା ପୋଲିସ। ଆଉ ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ଯେ SDPO ଅଛନ୍ତି, ରାଜଗାମପୁର SDPO। ତ କ'ଣ କହିବେ, କେମିତି ଥିଲା ସମ୍ପୂର୍ଣ୍ଣ ଘଟଣା, କେଉଁଠୁ ଏମାନେ ଚୋରି କରିଥିଲେ ଏ ଗାଡ଼ି ସବୁ ଆଉ କୁଆଡ଼େ ନେଇ ବିକ୍ରି କରୁଥିଲେ? କାଲି ଆକ୍ଚୁଆଲି କୁତ୍ରା ମାର୍କେଟରେ ଗୋଟେ ଗାଡ଼ି ସେମାନେ ଛଡ଼େଇକି ନେଲାବେଳେ ତାକୁ କୁତ୍ରା ପୋଲିସ କୌଣସି ଉପାୟରୁ ଖବର ପାଇ ସେ ଲୋକମାନଙ୍କ ଇନଫର୍ମେସନରେ ଯାଇ ଦୁଇଜଣ ମୁଦଲାଙ୍କୁ ଧରିଛନ୍ତି। ସେ ଦୁଇଜଣ ମୁଦଲା ଭିତରୁ ଜଣେ ପାନପୋଷର ଆଉ ଗୋଟେ ପିଲା ବିହାରର ଅଛି, ଆଉ ସେ ଦୁଇଜଣଙ୍କ ସହିତ ତାଙ୍କ ରାତିରେ ତାଙ୍କୁ ଇଣ୍ଟ୍ରୋଗେସନ୍ କରି ତାଙ୍କୁ ଲିଡ୍ କରି ଆମେ ଆହୁରି 10ଟା ଗାଡ଼ି ଧରିବାରେ ସକ୍ସେସ୍ ପାଇଲୁ। ଆଉ ସେ 10ଟା ଗାଡ଼ି ଆମେ ଖତକୁରୁ ବାହାରିଲ ମାଲିପଡ଼ାରୁ ରିକଭରି କରୁଛୁ। ଆଉ ଯେଉଁ ପିଲାଟାର ଘରୁ ରିକଭରି ହେଇଛି ସେ ପିଲାଟାକୁ ଇଏ ବିକିଥିବା ବି ମାନୁଛି, ଆଉ ସେ ପିଲାଟା ଏସ୍କେପ୍ କରିଯାଇଛି। ଏ ଗାଡ଼ି ସବୁ କେମିତି ଚୋରି କରୁଥିଲେ କିଛି କହିଲେଣି, କେଉଁ ଜାଗାରୁ ଚୋରି କରୁଥିଲେ? ସେମାନଙ୍କର ମୋଷ୍ଟଲି ଏମ୍ଓ ଥିଲା କି ସେମାନେ କିଛି ଚାବି ରଖିଛନ୍ତି, ସେଇ ଚାବି ପୁରେଇକି ମୋଷ୍ଟଲି ହିରୋ ଗାଡ଼ିଗୁଡ଼ା ସବୁ ଅନ୍ୟ ଚାବିରେ ବୋଧେ ଖୋଲିଯାଉଛି। ତ ସେଇ ଯେଉଁ 5-6ଟା ଚାବି ସେମାନେ ରଖିଛନ୍ତି ପୁରାନ୍ତି, ଯଦି ଖୋଲିଗଲା ନେଇକି ପଳାନ୍ତି, ଆଉ ଯଦି ନ ଖୋଲିପାରିଲା ଟିକିଏ ତଡ଼ାତଡ଼ି କରି ପେଚକସ୍ ପୁରେଇକି ବି ଖୋଲିବାକୁ ଟ୍ରାଏ କରନ୍ତି, ଯେଉଁଟାକି ଆପଣ ଦେଖିପାରିବେ ସବୁ ଗାଡ଼ିର ଚାବି କିରେ ବି ମାନେ ପେଚକସ୍ ଦାଗ ବି ଅଛି। କେଉଁ ଅଞ୍ଚଳକୁ ଏମାନେ ଟାର୍ଗେଟ୍ କରୁଥିଲେ ଖାସ୍ କରି, ଆଉ କେଉଁ କେଉଁ ଜାଗାରୁ କେମିତି ଏମାନେ ଟାର୍ଗେଟ୍? ମୋଷ୍ଟଲି ଏସବୁ ଚୋରି ଗାଡ଼ିଗୁଡ଼ା ଆମେ ଏବେ ତ ସମସ୍ତଙ୍କର ନମ୍ବର ପ୍ଲେଟ୍ଗୁଡ଼ା ଆମେ ଭେରିଫାଏ କରିନୁ, ଭେରିଫାଏ କଲାପରେ ଜଣାପଡ଼ିବ ଆକ୍ଚୁଆଲି ଗାଡ଼ିଗୁଡ଼ା କେଉଁ ଏରିଆର, କିନ୍ତୁ ମୋଷ୍ଟଲି ଲାଗୁଛି ଗାଡ଼ିଗୁଡ଼ା ରାଉରକେଲା ମାନେ ମୋଷ୍ଟଲି ରାଉରକେଲା ଏରିଆରୁ ଚୋରି କରିଛନ୍ତି। ତ ଏମାନେ କେତେ ଦିନ ହେଲା ଚୋରି କଲେଣି, କେମିତି ଚୋରି କଲେଣି କିଛି କହିଲେଣି? ନାଇଁ ସେଇଟା ଆମର ପ୍ରାଥମିକ ତଦନ୍ତରୁ କି ଜଣାଯାଇନି, ଆମର ତ ମେନ୍ ଏମ୍ ଥିଲା କି କିଛି ଗାଡ଼ି ରିକଭର ହୋଇଯାଉ, ତାପରେ ଆମେ ତାଙ୍କୁ ପଚରାପଚରି କରିବୁ କେବେଠୁ କରୁଛନ୍ତି ଆଉ କେଉଁଠି କେଉଁଠି ସେମାନେ ସବୁ ଡିସ୍ପୋଜ୍ କରୁଛନ୍ତି ଗାଡ଼ିକୁ। ଆଉ କ'ଣ ଲାଗୁଛି ସାର୍, ଏମାନଙ୍କ ଗ୍ୟାଙ୍ଗରେ ଆଉ କ'ଣ ସାମିଲ ଅଛନ୍ତି ନା? ବହୁତ ବଡ଼ ଗ୍ୟାଙ୍ଗ ଅଛି ଦୁଇଜଣ ଜଣାପଡ଼ୁଛନ୍ତି, ପ୍ରାଇମେରୀ ଇନଭେଷ୍ଟିଗେସନ୍ରୁ କ'ଣ ଜଣାପଡ଼ୁଛି? ନାଇଁ ପ୍ରାଇମେରୀ ଇନଭେଷ୍ଟିଗେଟର୍ ଗୋଟିଏ ହିଁ ମାନେ ଗୋଟିଏ ହିଁ ରିସିଭର୍ ଅଛି, ସେ ରିସିଭର୍କୁ ଆମେ ବହୁତ ଜଲ୍ଦି ତାକୁ ବି ଆପ୍ରିହେଣ୍ଡ କରିଦେବୁ, ଆଉ ଅନ୍ୟମାନଙ୍କୁ ତାଙ୍କୁ ଇଣ୍ଟରଗେସନ୍ କଲାପରେ ଆଉ ଜଣାପଡ଼ିବ, ପୁଣି ରିମାଣ୍ଡରେ ଆଣିକି ଯଦି ଦରକାର ପଡ଼ିବ ଇଣ୍ଟରଗେସନ୍ କରିବୁ ଯଦି ଆଉ କେଉଁ ଥାନାରେ ସେମାନଙ୍କର କେସ୍ ଥିବ। ଏମାନଙ୍କର କୌଣସି ଇଣ୍ଟରଷ୍ଟେଟ୍ ଲିଙ୍କ୍ ଅଛି କି ନାହିଁ ବିହାରର ଛତିଶଗଡ଼ରେ ନେଇ ବିକ୍ରି କରିବା, ଏମିତି କିଛି ନାହିଁ? ସେମିତି କିଛି ନାହିଁ, ଲୋକାଲି ହିଁ ସେମାନେ ଡିସ୍ପୋଜ୍ କରୁଛନ୍ତି। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଅଛନ୍ତି SDPO ଯିଏ ଅଛନ୍ତି ସେ ପ୍ରତିକ୍ରିୟା ଦେଉଥିଲେ। ତେବେ ଏ ଗାଡ଼ିଗୁଡ଼ିକୁ ସେମାନେ ରିକଭରି କରିବାରେ ସଫଳ ହୋଇଛନ୍ତି, ତେବେ ଯାହା ଏ ଗାଡ଼ି ଅନୁମାନ କରାହେଉଛି ପ୍ରାୟ ରାଉରକେଲା ଅଞ୍ଚଳର, ଆଉ ସେମାନେ ବିଭିନ୍ନ ଚାବି ସାହାଯ୍ୟରେ ସେ ଗାଡ଼ିଗୁଡ଼ିକୁ ଚୋରି କରୁଥିଲେ ଆଉ ସ୍ପେଶିଆଲି ଟାର୍ଗେଟ୍ କରୁଥିଲେ। ଲୋକ ଯେତେବେଳେ ଅନ୍ୟମନସ୍କ ଥିବା କିମ୍ବା କୌଣସି ଗାଡ଼ି ଛାଡ଼ି ଯାଉଛନ୍ତି କିମ୍ବା କାହା ଘର ସାମ୍ନାରେ ଯେଉଁ ଗାଡ଼ି ରଖା ହୋଇଥିବ ସେ ସମୟରେ ଏମାନେ ନିରଳ ସମୟ ଦେଖି ଟାର୍ଗେଟ୍ କରୁଥିଲେ ଆଉ ଗାଡ଼ିକୁ ଅତି ଚତୁରତା ସହ ଚୋରି କରୁଥିଲେ। ତେବେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏମାନେ ଗାଡ଼ିଗୁଡ଼ିକ ବିକ୍ରି କରୁଛନ୍ତି, ତେବେ ପ୍ରାଇଭେରି ଇନଭେଷ୍ଟିଗେସନ୍ରୁ ଯାହା ଜଣାପଡ଼ିଛି, ତେବେ ଆଗକୁ ଯେତେବେଳେ ଇନଭେଷ୍ଟିଗେସନ୍ ବା ପଚରା ଉଚରା ହେଲେ ଜଣାପଡ଼ିବ ଏମାନଙ୍କ ଗ୍ୟାଙ୍ଗରେ ଅନ୍ୟମାନେ ସାମିଲ ଅଛନ୍ତି କି ନାହିଁ, ତାଙ୍କର ଇଣ୍ଟରଷ୍ଟେଟ୍ ଲିଙ୍କ୍ ଅଛନ୍ତି କି ନାହିଁ, ଲିଙ୍କ୍ ଅଛି କି ନାହିଁ, ତେବେ ଅନ୍ୟ ଯେଉଁ କାହାକୁ ଏ ଗାଡ଼ି ବିକ୍ରି କରୁଛନ୍ତି ଏସବୁର ତଥ୍ୟ ମିଳିବ। ତେବେ ଏବେ ଫିଲହାଲ ଯେଉଁ କୁତ୍ରା ପୋଲିସକୁ ଏଇ ଯେଉଁ ସଫଳତା ମିଳିଛି ପାଖାପାଖି 11ଟି ଗାଡ଼ି ରିକଭରି କରିବାର, ତେବେ ଇଣ୍ଟରଗେସନ୍ ପରେ ଅଧିକ ଗାଡ଼ି ରିକଭରି କରାଯାଇପାରିବ ବୋଲି ଆଶା କରାହେଉଛି। ସୁନ୍ଦରଗଡ଼ କୁତ୍ରାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଆମେ ରଞ୍ଜନ ପରିଡ଼ା ଅର୍ଗସ୍ ନ୍ୟୁଜ୍।